ବିଜେପୁର ଉପନିର୍ବାଚନ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ତା ଆଗରୁ ବିଜେପୁର ରାଜନୀତି ସରଗରମ ହୋଇଉଠିଛି। ବିଜେଡ଼ିରୁ ବିଜେପି ଆଉ ବିଜେପିରୁ ବିଜେଡ଼ି ପାର୍ଟିକୁ ଡିଆମରା କାର୍ଯ୍ୟ ଥମିବାର ନାଁ ନେଉନାହିଁ। ଗତ 3 ତାରିଖ ଦିନ ବିଜେପିର ନାରାୟଣ ସାହୁ ବିଜେଡ଼ିରେ ଯୋଗ ଦେବା ପରେ ବିଜେପୁରର ବହୁ ଲୋକ ସ୍ୱଇଚ୍ଛାରେ ବିଜେଡ଼ି ପାର୍ଟିରୁ ଇସ୍ତଫା ଦେଇଛନ୍ତି ଏବଂ ଏମାନଙ୍କୁ ବହିଷ୍କାର କରାଯାଇଛି ବୋଲି ରାଜ୍ୟ ସମ୍ପାଦକ ସୂଚନା ଦେଇଛନ୍ତି। ମୃତ ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଜେଡ଼ିରେ ଯୋଗ ଦେବା ପରେ ବିଜେପୁର ବିଜେଡ଼ି ମଧ୍ୟରେ ଗୋଷ୍ଠୀ କନ୍ଦଳ ଉପୁଜିଛି। ବହୁ ବର୍ଷ ଧରି ଏମାନେ ବିଜେଡ଼ିରେ ରହି ଦଳ ପାଇଁ କାର୍ଯ୍ୟ କରି ଆସୁଥିଲେ, ହେଲେ ଦଳ ତାଙ୍କୁ ଅଣଦେଖା କରିଛି ବୋଲି ନେତାମାନେ ଅଭିଯୋଗ କରିଛନ୍ତି। 20 ବର୍ଷ ହେଲାନ ଜନତା ଦଳ ଥିଲା ବେଳେ ଦଳରେ କାମ କରିଦିନୁ, ଆମେ ବିଜେଡ଼ି ହେଲା ପରେ ବି କରିଦିନୁ। ମୁଁ ମଝିରେ 14 ସାଇପାଲି ସମିତି ସଭ୍ୟ ଥିନି। ଏହା ଦେଖା ମୁଇଁ ବିଜେପୁର ବ୍ଲକର କୋଷାଧ୍ୟକ୍ଷ ଅଛେ ପାର୍ଟିର। ଇମାନଙ୍କର ଚାଲି ଆଦର୍ଶ ଇସବୁକେ ଆମେ ଇଟା ବୈମାତୃକ ଭାବ ହେବାର୍ ଲାଗି ବାଧ୍ୟ ହେଇକରି ମୁଇଁ ଦଳକେ ଛାଡ଼ୁଛେ। ଇମାନେ ଯେନ୍ ନୀତି ଆଦର୍ଶଟାକେ ନି ମତେ ଭଲ ନ ହେଲା, ଏମାନେ ରୀତା ସାହୁ ଯେନ୍ ପ୍ରାର୍ଥୀ କରବାର୍ ଲାଗି ନି ମୁଁ ବହୁତ ଦୁଃଖିତ। ଅଞ୍ଚଳ ଲାଗି ଭଲ କାମ ନ ହୁଏ ବୁଝିଲେ, ଆଉ ଏମାନେ ଠିକାଦାରୀ ରାଜନୀତି କରୁଛନ୍ ଆଉ ଡିଲର ରାଜନୀତି କରୁଛନ୍, ଗୁଣ୍ଡାରାଜ ଚାଲିଯାଏ ଆଜ୍ଞା। ମତେ ପସନ୍ଦ ନ ଲାଗବାର ମୁଇଁ ଦଳ ଛାଡ଼ିକିରି। ବିଜେପୁରରୁ ଆକାଶ କୁମାର ମେହେର, ଲାଇଭ୍ ଓଡ଼ିଶା।